ନମସ୍କାର ବନ୍ଧୁଗଣ। ଆପଣ ସୁନ୍ଦର ଦିଶିବା ପାଇଁ କ'ଣ କରନ୍ତି? ଭଲ ପୋଷାକ, କିଛି ମେକଅପ୍ କିମ୍ବା ଏକ ସୁନ୍ଦର ହେୟାର ଷ୍ଟାଇଲ୍। କିନ୍ତୁ ଆଜି ମୁଁ ଆପଣଙ୍କୁ ଦୁନିଆର ଏମିତି କିଛି ସ୍ଥାନକୁ ନେଇଯିବି, ଯେଉଁଠି ସୁନ୍ଦର ଦିଶିବା ପାଇଁ ଲୋକମାନେ ନିଜ ଶରୀର ସହିତ ଏମିତି ପରୀକ୍ଷା କରନ୍ତି, ଯାହା ଦେଖିଲେ ଆପଣଙ୍କ ହୋସ୍ ଉଡ଼ିଯିବ। କେଉଁଠି ବେକକୁ ଲମ୍ବା କରାଯାଏ ତ କେଉଁଠି ଦାନ୍ତକୁ କଳା। ତେବେ ଆସନ୍ତୁ ଜାଣିବା ଏହି ବିଚିତ୍ର ସୌନ୍ଦର୍ଯ୍ୟ ମାନଦଣ୍ଡ ବିଷୟରେ। ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ, କାରଣ ଶେଷଟି ସବୁଠାରୁ ଆଶ୍ଚର୍ଯ୍ୟଜନକ। ଚାଇନା, ପାଦକୁ ଛୋଟ କରିବାର ପ୍ରଥା। ପ୍ରାଚୀନ କାଳରେ ଚାଇନାରେ ଛୋଟ ପାଦକୁ ସୌନ୍ଦର୍ଯ୍ୟର ପ୍ରତୀକ ମନାଯାଉଥିଲା। ଛୋଟ ବେଳୁ ହିଁ ଝିଅମାନଙ୍କ ପାଦକୁ ଭଲ ଭାବେ ବାନ୍ଧି ଦିଆଯାଉଥିଲା, ଯାହାରେ ହାଡ଼ ବଢ଼ି ପାରୁନଥିଲା। ଏହା ଦେଖିବାକୁ ଜୋତା ଭଳି ଲାଗେ, କିନ୍ତୁ ପ୍ରକୃତରେ ଏହା ଏକ ବିକୃତ ପାଦ। ମିଆଁମାର, ଲମ୍ବା ବେକର ପ୍ରଥା। କାୟାନ ଜନଜାତିର ମହିଳାମାନେ ନିଜ ବେକରେ ପିତ୍ତଳର ରିଙ୍ଗ ପିନ୍ଧନ୍ତି। ବେକ ଯେତିକି ଲମ୍ବା, ସେତିକି ସୁନ୍ଦର। ବାସ୍ତବରେ ବେକ ବଢ଼େ ନାହିଁ, କାନ୍ଧ ତଳକୁ ଦବିଯାଏ। ଜାପାନ, କଳା ଦାନ୍ତ। ଆମେ ଦାନ୍ତକୁ ଧଳା କରିବାକୁ ଚେଷ୍ଟା କରୁ, କିନ୍ତୁ ଜାପାନରେ ଏକ ସମୟରେ କଳା ଦାନ୍ତ ହିଁ ସୁନ୍ଦର। ଲୌହ ମିଶ୍ରିତ ତରଳ ଦ୍ୱାରା ଦାନ୍ତକୁ କଳା କରାଯାଉଥିଲା। ଏହା ସୌନ୍ଦର୍ଯ୍ୟ ବି, ସୁରକ୍ଷା ବି। ଇଥୋପିଆ, ଓଠରେ ପ୍ଲେଟ୍। ମୁର୍ସି ଜନଜାତିର ମହିଳାମାନେ ତଳ ଓଠକୁ କାଟି ତାହାରେ ବଡ଼ ମାଟି ପ୍ଲେଟ୍ ପିନ୍ଧନ୍ତି। ପ୍ଲେଟ୍ ଯେତିକି ବଡ଼, ସମ୍ମାନ ସେତିକି ଅଧିକ। କିଛି ପ୍ଲେଟ୍ ଉପରେ ସୁନ୍ଦର ଡିଜାଇନ୍ ମଧ୍ୟ ଥାଏ। ଜାପାନ, ବଙ୍କା ଦାନ୍ତର ଟ୍ରେଣ୍ଡ। ଯେଉଁଠି ସବୁଠି ଦାନ୍ତ ସିଧା କରାଯାଉଛି, ଜାପାନର ଲୋକେ ଦାନ୍ତକୁ ଜାଣିଶୁଣି ବଙ୍କା କରୁଛନ୍ତି। ଏହାକୁ କ୍ୟୁଟ୍ ମନାଯାଏ। ମାଲାୱି, ଧାରୁଆ ଦାନ୍ତ। ଏଠାରେ ଲୋକମାନେ ନିଜ ଦାନ୍ତକୁ ଘଷି ଘଷି ଛୁରୀ ଭଳି ଧାରୁଆ କରନ୍ତି। ଏହା ପୁରୁଷତ୍ୱ ଓ ସୌନ୍ଦର୍ଯ୍ୟର ପ୍ରତୀକ। ଦେଖିଲେ ଏକଦମ ଜଙ୍ଗଲୀ ପ୍ରାଣୀ ଭଳି ଲାଗେ। ନ୍ୟୁଜିଲାଣ୍ଡ, ମୁହଁରେ ଟାଟୁ। ନ୍ୟୁଜିଲାଣ୍ଡର ମାଓରି ଜନଜାତି ମୁହଁରେ ଟାଟୁ କରିବାକୁ ସମ୍ମାନ ଓ ସୁନ୍ଦରତାର ପ୍ରତୀକ ମନାଯାଏ। ମହିଳାମାନେ ଓଠ ଏବଂ ଥୋଡ଼ି ଉପରେ ଗାଢ଼ ନୀଳ ଟାଟୁ କରନ୍ତି, ଯାହା ସେମାନଙ୍କର ବଂଶାବଳୀ ଏବଂ ସାମାଜିକ ସ୍ଥିତିକୁ ଦର୍ଶାଏ। ମରିଟାନିଆ, ଯେତେ ମୋଟା ସେତେ ସୁନ୍ଦର। ପଶ୍ଚିମ ଆଫ୍ରିକାର ମରିଟାନିଆରେ ମୋଟା ହେବାକୁ ସୁନ୍ଦରତାର ମାନଦଣ୍ଡ ମନାଯାଏ। ଝିଅମାନଙ୍କୁ ପିଲାଦିନରୁ ଅଧିକ ଖାଦ୍ୟ ଓ ଓଟ କ୍ଷୀର ଖୁଆଯାଏ, ଯାହାଦ୍ୱାରା ସେମାନେ ଶୀଘ୍ର ମୋଟା ଦେଖାଯାଆନ୍ତି। ଏଠାରେ ମୋଟାପଣକୁ ଧନୀ ଓ ସୁନ୍ଦରତାର ପ୍ରତୀକ ଭାବେ ଦେଖାଯାଏ। ଦକ୍ଷିଣ କୋରିଆ, ହୃଦୟ ଆକୃତିର ମୁହଁ। ଦକ୍ଷିଣ କୋରିଆକୁ ପ୍ଲାଷ୍ଟିକ୍ ସର୍ଜରୀ କ୍ୟାପିଟାଲ କୁହାଯାଏ। ଏଠାରେ ଭି ଲାଇନ୍ ପାଇଁ ବହୁତ କ୍ରେଜ୍ ରହିଛି। ଲୋକମାନେ ପତଳା ଥୋଡ଼ି ଏବଂ ସାର୍ପ ଜ ଲାଇନ୍ ପାଇଁ ଜ ରିଡକ୍ସନ୍ ସର୍ଜରୀ ମଧ୍ୟ କରାନ୍ତି। ଇରାନ, ନାକରେ ବ୍ୟାଣ୍ଡେଜ୍। ଇରାନରେ ରାଇନୋପ୍ଲାଷ୍ଟି ବହୁତ ଲୋକପ୍ରିୟ ଏବଂ ଷ୍ଟାଟସ୍ ସିମ୍ବଲ ଭାବେ ଦେଖାଯାଏ। ଲୋକମାନେ ସର୍ଜରୀ ପରେ ବ୍ୟାଣ୍ଡେଜ୍ ସହିତ ବାହାରେ ବୁଲନ୍ତି, ଯାହା ତାଙ୍କର ଆର୍ଥିକ ସ୍ଥିତି ଓ ସୌନ୍ଦର୍ଯ୍ୟ ପ୍ରତି ସଚେତନତାକୁ ଦର୍ଶାଏ। ତେବେ ବନ୍ଧୁଗଣ, ଆପଣଙ୍କୁ କେଉଁ ପ୍ରଥା ସବୁଠାରୁ ଅଜବ ଲାଗିଲା? କମେଣ୍ଟରେ ନିଶ୍ଚୟ ଲେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।